ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କାର୍ବନ ଓ ଏହାର ଯୌଗିକ ଚତୁର୍ଥ ଅଧ୍ୟାୟରେ ପୂର୍ବ ବର୍ଷ ଗୁଡ଼ିକରେ ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଯେଉଁ ପ୍ରଶ୍ନ ଗୁଡ଼ିକ କି 2014ରୁ 2019 ମଧ୍ୟରେ ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର ଅଛି, କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ? କାର୍ବନ ପରମାଣୁ କେଉଁଠି ନଥାଏ? ଆଲକୋହଲ, ଆଲକୋହଲ ସକ୍ରିୟ ଗ୍ରୁପ ହେଉଛି OH, ଆଲକୋହଲ ହେଉଛି OH, OHରେ କାର୍ବନ ନାହିଁ, ସି ନାହିଁ, ତେଣୁ ଏଇ ଆଲକୋହଲ ବା ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର। ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ରହିଛି? ଏହାର ଅପସନ୍ ସି ଯେଉଁ ରହିଛି, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। କେଉଁଟି କାର୍ବନର ଭିନ୍ନ ରୂପ ନୁହେଁ? ଫୁଡେରିନ, ହୀରା, ଗ୍ରାଫାଇଟ୍, କୋଇଲା, ଡି ହେଉଛି ଏହାର ରାଇଟ୍ ଆନ୍ସର। 4 ନମ୍ବର, ପ୍ରପିନ C3H6 ଅଣୁରେ କେତୋଟି ସହସଂଯୋଜ ବନ୍ଧ ଅଛି? ପ୍ରପିନର ସହସଂଯୋଜ ବନ୍ଧ ସଂଖ୍ୟା ଆମେ ବାହାର କରିବା। ପ୍ରପିନ ହେଉଛି କାର୍ବନ ପରମାଣୁ 3ଟି ଥିବ, ମିଥ ଇଥ ପ୍ରପ, ପ୍ରପରେ 3ଟି, ପ୍ରପିନ ହେଉଛି ଗୋଟେ କାର୍ବନ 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 ମଧ୍ୟରେ ଗୋଟେ ଡବଲ ବଣ୍ଡ ରହିବ। ତାପରେ ଆଉ ଯେଉଁ ରହିଲା 4ଟି କାର୍ବନର 4ଟି ବନ୍ଧ ଗଠନ କରିବ ହାଇଡ୍ରୋଜେନ୍ ସହିତ, ବନ୍ଧ ସଂଖ୍ୟା ଆମେ ଦେଖିବା। ଏଠି ଆଉ ଗୋଟେ ହାଇଡ୍ରୋଜେନ୍, ଏଠି ଆଉ ଗୋଟେ ହାଇଡ୍ରୋଜେନ୍, 2ଟା ରହିବ ଏଠି। କେତୋଟି ବନ୍ଧ ହେଲା? 1, 2, 3, 4, 5, 6, 7, 8, 9ଟି, 9ଟି ବନ୍ଧ ରହୁଛି ଏଠି। ପ୍ରଶ୍ନ 9ଟି ରହିଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ଅଣୁସଂକେତ ଏବଂ ଆଲକାଇନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁସଂକେତ ମଧ୍ୟରେ ପାର୍ଥକ୍ୟ ହେଉଛି ଆର ଅପସନ୍ ସି ହେବ ରାଇଟ୍ ଆନ୍ସର, 4H। 6 ନମ୍ବର, ନିମ୍ନୋକ୍ତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିରୁ ଅଣୁ ସଂରଚନାରେ ତ୍ରିବନ୍ଧ ରହିଛି? ତ୍ରିବନ୍ଧ ରହିଛି C3H4ରେ, ଏଇଟା ଆଲକାଇନ୍ ଗ୍ରୁପ୍ର। ପ୍ରକୃତ ହାଇଡ୍ରୋକାର୍ବନ ଗୁଡ଼ିକର ଏକ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ଥିଲେ ଆଇସୋମର ହୋଇପାରିବ? ଏହାର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ ଅଣୁର ଆଣବିକ ସଂକେତ C2H6O ହେଲେ ଏଥିରେ କେଉଁ ସକ୍ରିୟ ଗ୍ରୁପ୍ ରହିଛି? ଏଥିରେ ଆଲକୋହଲର ସକ୍ରିୟ ଗ୍ରୁପ୍ ରହିଛି, ଅପସନ୍ ବି ଯେଉଁଟା ରହିଛି। 9 ନମ୍ବର, କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ, ଚକ୍ରୀୟ ଶୃଙ୍ଖଳ ସମ୍ଭବପର? ଏହାର ଆନ୍ସର ହେବ ଅପସନ୍ ସି C6H12। ଆଉ 10 ନମ୍ବର ଯେଉଁ ଅଛି, ଏଇଟା କ'ଣ ସୂଚାଏ? ଏହା କ'ଣ ସୂଚାଏ ଅଛି? ଆମର ଅପସନ୍ ସି ହେବ, କିଟନକୁ ସୂଚାଏ, ସି ହେବ ଏହାର ରାଇଟ୍ ଆନ୍ସର। ତାପରେ 11 ନମ୍ବର ଅଛି, ଗୋଟିଏ କାର୍ବନ ପରମାଣୁ ସହ ଗୋଟିଏ ଆଲକୋହଲ ଗ୍ରୁପ୍ ଏବଂ ଦ୍ୱିବନ୍ଧ କରିଥିବା ଗୋଟିଏ ଅକ୍ସିଜେନ୍ ପରମାଣୁ ଲାଗିଥିବା ସକ୍ରିୟ ଗ୍ରୁପ୍ଟି ହେଉଛି କାର୍ବୋକ୍ସିଲିକ୍ ଏସିଡ୍, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଭିଡ଼ିଓକୁ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବି। ଆମ ଚ୍ୟାନେଲ୍ଟି ନୂଆ ଆସିଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।